ନମସ୍କାର। ଫ୍ୟାମିଲି କ୍ଲବ୍ ତରଫରୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ସୌଭାଗ୍ୟ। ମୁଁ ଅଛି ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ବ୍ଲକର ନରସିଂହପୁର ଗ୍ରାମ ପଞ୍ଚାୟତର କେଉଁ ଗାଁ ଏଇଟା ମ୍ୟାଡ଼ାମ୍? ହଁ, ଐନିପଡ଼ା ଗାଁରେ। ଆଜି ଆମ ସହିତ ଅଛନ୍ତି ଏଇ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଭୋଟର ସଚେତନତା କାର୍ଯ୍ୟକ୍ରମ, ଏଥିରେ ଆମେ ଏଇ ପର୍ଯ୍ୟାୟରେ ଆମେ ଏଇ ଗ୍ରାମରେ ପହଞ୍ଚିଛୁ। ଚେଷ୍ଟା କରୁଥିଲୁ ଆମେ, ଆପଣ ବି ଦେଖୁଥିବେ ଆମ ବିଭିନ୍ନ ଚ୍ୟାନେଲରେ, ଆମର ମାନେ ଚ୍ୟାନେଲର ବିଭିନ୍ନ ଆକ୍ଟିଭିଟିଜରେ ଆମେ ବିଭିନ୍ନ ଅଞ୍ଚଳକୁ ପହଞ୍ଚିଥିଲୁ ଏବଂ ବିଭିନ୍ନ ପ୍ରାର୍ଥୀଙ୍କ ସହିତ ଆମେ କଥା ହେଇଥିଲୁ। ଆଜି ଏଇ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ ଏଇ ଗାଁରେ। ଆସନ୍ତୁ, ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ ହେଲା? ବବିତା ଦାସ ମ୍ୟାଡ଼ାମ୍ ଜଣେ ରାଜନୀତିରେ ସକ୍ରିୟ କର୍ମୀ। ଆଜି ସେ ଠିଆ ହେଇଛନ୍ତି, ପ୍ରାର୍ଥୀ ହିସାବରେ ଅଛନ୍ତି ମଧ୍ୟ। ତେଣୁ ବହୁତ ଖୁସି ଲାଗୁଛି ଯେ ସେ ମହିଳା ହେଇ, ଘରର ଏତେ ଦାୟିତ୍ୱ ଥାଇ ମଧ୍ୟ ସେ ପୁଣି ରାଜନୀତିରେ ଅଛନ୍ତି ଏବଂ ଜଣେ ପ୍ରାର୍ଥିନୀ ହେଇକି ଠିଆ ହେଇଛନ୍ତି। ସମ୍ମୁଖରେ ବହୁତ ପ୍ରାର୍ଥୀ ଅଛନ୍ତି। କେମିତି ଚାଲିଛି ତାଙ୍କର ପ୍ରସ୍ତୁତି, କେମିତି ଭେଟୁଛନ୍ତି ସେ ଭୋଟରମାନଙ୍କୁ, କ'ଣ ଭୋଟରମାନଙ୍କର ରିଆକ୍ସନ୍ ସେ ପାଉଛନ୍ତି, ତାଙ୍କର କ'ଣ ପ୍ଲାନ୍ ଅଛି, ଏସବୁ ବିଷୟରେ ଆମେ ତାଙ୍କ ସହିତ ଆଜି ଟିକେ ବିଶେଷ ଆଳାପ କରିବା। ଆଜି ଅଛନ୍ତି ବବିତା ଦାସ। ନମସ୍କାର। ନିଅନ୍ତୁ, କଥା ହୁଅନ୍ତୁ। ନମସ୍କାର। ଜୋର କହିବେ। ନମସ୍କାର, ମୁଁ ବବିତା ଦାସ, ନରସିଂହପୁର ପଞ୍ଚାୟତର ଐନପଡ଼ା ଗ୍ରାମର। ତ ଆମର ଏବେ ନମିନେସନ୍ ଆମେ କରିଥିଲୁ, ଆମର ବି ଡିକ୍ଲାରେସନ୍ ହେଇସାରିଲାଣି ଆଉ ମୋର ଚିହ୍ନ ସେଢ଼ି ଚିହ୍ନ ଆସିଛି। ଆଉ ମୁଁ ଏ ସଚେତନ କରାଉଛି ମାଆମାନଙ୍କୁ ଏବଂ ଭାଇ ମୋ ଭଉଣୀମାନଙ୍କୁ ସବୁ। ତ ପଞ୍ଚାୟତରେ ସମସ୍ୟା ବହୁତ ଅଛି, ଯାହାଫଳରେ ମୁଁ ତ କିଛି ଆଗକୁ କରିବାକୁ ଚାହୁଁଛି। ଆଉ ପାଣି ସମସ୍ୟା, ରାସ୍ତାଘାଟ, ଟ୍ୟୁବୱେଲ୍ ଆଉ ଡ୍ରେନ୍, ଏ ସ୍କୁଲ, ଅଙ୍ଗନବାଡ଼ି, ଏସବୁ ଯାହା ଆମର ହେଇଛି, ଆଗକୁ ମୁଁ କିଛି କରିବାକୁ ଚାହୁଁଛି। ଆଉ ଗାଁରେ ବି ମୁଁ ଭୋଟର ଭାଇମାନଙ୍କୁ ମିଶୁଛି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି, କେମିତି ମୋତେ ସହଯୋଗ କରିବେ, ମୁଁ ଆଗକୁ କେମିତି ଆସିବି, କିଛି କାମ କରିବାକୁ ମୁଁ ନାଇଁ, ଏବେ ଚାହୁଁଛି। ଯେତେବେଳେ ଆପଣ କିଛି ତ ଯାଉଥିବେ, ଯେତେବେଳେ ଆପଣ ଯାଉଛନ୍ତି, ସେଠି କ'ଣ ଦେଖୁଛନ୍ତି ଆପଣ? କ'ଣ କି ପ୍ରକାର ପ୍ରଶ୍ନ ସେମାନେ ପଚାରୁଛନ୍ତି? ଆପଣ କେମିତି ପ୍ରଶ୍ନର ଉତ୍ତର ଦେଉଛନ୍ତି? କେମିତି ଲାଗୁଛି? ଆପଣଙ୍କ ଉପରେ କେମିତି ଭରସାଟା ଆସୁଛି ଆପଣ ଭାବୁଛନ୍ତି? ଭରସାଟା ମୋର ତାଙ୍କ ଉପରେ ଅଛି, ଯେହେତୁ ସେମାନେ ଯଦି ମୋତେ ସହଯୋଗ କରିବେ, ମୁଁ ଆଗକୁ ଆସିବି। ମୁଁ ବହୁତ କିଛି କରିବାର ବି ଅଛି ଆଉ ଲୋକଙ୍କର ସୁବିଧା ଅସୁବିଧା ବି ମୁଁ ଦୂର କରିବାକୁ ଚାହୁଁଛି। ଆଉ ଆମର ଯେଉଁ ଗରିବ ଗୁରୁବାଙ୍କ ଦୁଃଖ ହଟେଇବାକୁ ବି ମୁଁ ଚାହୁଁଛି। ଆଉ ଅଛି ସେମାନେ ଯେଉଁ ତାଙ୍କର ଅଛି, କହୁଛନ୍ତି ଯେ ଆମର ରାସ୍ତା ନାହିଁ କି ଆସ୍ଥାଟା କେମିତି ରହିଛି ଆପଣଙ୍କ ପ୍ରତି? ଭଲ ଅଛି। ଭଲ ଭଲ ଅଛି। ଅଛି। ସାଧାରଣତଃ ବିକାଶ କହିଲେ ଆମେ ବୁଝୁ ମହିଳା ଆଉ ଶିଶୁମାନଙ୍କର ବିକାଶ। ଏପର୍ଯ୍ୟନ୍ତ ମୁଁ ଯାହା ଦେଖୁଛି ପଞ୍ଚାୟତରେ, ସେମିତି ପିଲାମାନଙ୍କ ପାଇଁ ସେମିତି ବାକି ପଞ୍ଚାୟତ ମାନଙ୍କରେ ଯେମିତି ଗୋଟେ ପାର୍କଟେ ହେଇଛି, କିଛି ଗୋଟେ ବିଭିନ୍ନ ପ୍ରକାର ପିଲାଙ୍କ ପାଇଁ, କ'ଣ ଛୋଟ ଛୋଟ ପିଲାଙ୍କ ପାଇଁ ଆପଣଙ୍କର କ'ଣ କିଛି ପ୍ଲାନ୍ ଅଛି ସେମିତି କିଛି କରିବା ପାଇଁ? ହଁ, ମୋର ତ ବହୁତ ଅଛି। ସ୍କୁଲ, ଅଙ୍ଗନବାଡ଼ିରେ ମୁଁ ଡେସ୍କ ବେଞ୍ଚ ପକେଇ କଲର୍ ପ୍ରିଣ୍ଟ କରିବି, ଚିତ୍ର କରିବି ଆଉ ଟିଭି ଲଗେଇବି, ଫ୍ୟାନ୍ ଲଗେଇବି, ଆକ୍ୱାଗାର୍ଡ଼ ଲଗେଇବି, ପାଣିର ସୁବିଧା କରେଇବି। ଆଉ ପିଲାମାନଙ୍କ ପାଇଁ ବହୁତ ମୋର ଉତ୍ସାହିତ ଅଛି କରିବା ପାଇଁ। ଆଉ ମୁଁ ଆଗକୁ ଆସିଲେ ବହୁତ ବି କାମ କରିବାକୁ ମୁଁ ଚାହୁଁଛି। କ'ଣ ମେସେଜ ଦେବେ ସାଧାରଣ ଲୋକଙ୍କ ପାଇଁ? କ'ଣ ମେସେଜ ଦେବେ ଆପଣ? ସାଧାରଣ ଲୋକଙ୍କ ପାଇଁ ମେସେଜ ଦେଉଛି ଯେ ମୋତେ ଆଗକୁ ଆସିବାକୁ ଦିଅନ୍ତୁ। ଆଉ ମୁଁ ବହୁତ କିଛି ପଞ୍ଚାୟତର କରିବାକୁ ବି ଚାହୁଁଛି, ଲୋକମାନଙ୍କୁ ବହୁତ ସୁବିଧା ଦେବାକୁ ବି ଚାହୁଁଛି। ଆଜ୍ଞା, ଶ୍ରୀମତୀ ବବିତା ଦାସଙ୍କର ଏଇ ମତାମତ ନିଶ୍ଚିତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏଠି ଆମେ ଏକ ଛୋଟିଆ ସର୍ଭେ କରିଥିଲୁ ଏଇ ପଞ୍ଚାୟତରେ। ତେଣୁ ଆଶା କରୁଛୁ ଆମର ଚ୍ୟାନେଲକୁ ଆପଣ ନିଶ୍ଚିତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ୟାକୁ ନିଜ ଭିତରେ ନ ରଖିକିରି ନିଜର ପାଖ ପଡ଼ୋଶୀଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଏଇ ମ୍ୟାଡ଼ାମଙ୍କର ଏଇ ମେସେଜ ନିଶ୍ଚିତ ପହଞ୍ଚିବ। ଦେଖନ୍ତୁ, ଆମର ଏଇ ସର୍ଭେର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭାବେ ଏକ ନିରପେକ୍ଷ ସାମାଜିକ ସର୍ଭେ। ଆ ଦେହରେ କୌଣସି ପ୍ରକାର ମାନେ ବାହାର ଇଣ୍ଟରଭେନ୍ସ କିଛି ନାହିଁ, ଯାହାଫଳରେ କି ଏହା ସମ୍ପୂର୍ଣ୍ଣ ଏକ ମାନେ ମତାମତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ତେଣୁ ଆଶା କରୁଛୁ ଯେ ସର୍ଭେ ନିଶ୍ଚିତ ପ୍ରଭାବକାରୀ ହେବ। ବନ୍ଦ କରିବା, ପ୍ରଭାବକାରୀ ହେବ ବୋଲି ଆମେ ଆଶା କରୁଛୁ।